ମଣିପୁରରେ ଆତଙ୍କବାଦୀଙ୍କ ନିନ୍ଦନୀୟ ଆକ୍ରମଣ। ଅତର୍କିତ ଆକ୍ରମଣରେ ଆସାମ ରାଇଫଲର କର୍ଣ୍ଣେଲଙ୍କ ସହ ଚାରି ଯବାନ ଶହୀଦ। ଆଖି ବୁଝିଲେ କର୍ଣ୍ଣେଲଙ୍କ ପତ୍ନୀ ଏବଂ ଆଠ ବର୍ଷର ପୁଅ। ପିପୁଲ୍ସ ଲିବରେସନ ଆର୍ମିର ହାତ ଥିବା ସନ୍ଦେହ। ଘଟଣାକୁ ଘୋର ନିନ୍ଦା କରିବା ସହ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁରରେ ଶନିବାର ଘଟିଛି ଏକ ଅଭାବନୀୟ ଘଟଣା। ମଣିପୁର ମିଆଁମାର ସୀମାରେ ଆତଙ୍କବାଦୀଙ୍କ ଅତର୍କିତ ଆକ୍ରମଣରେ ଶହୀଦ ହୋଇଛନ୍ତି 46 ଆସାମ ରାଇଫଲର କର୍ଣ୍ଣେଲ ବିପ୍ଳବ ତ୍ରିପାଠୀ। ତେବେ ସବୁଠୁ ଦୁଃଖଦାୟକ ଘଟଣା ହେଲା କର୍ଣ୍ଣେଲ ବିପ୍ଳବଙ୍କ ସହ ତାଙ୍କ ପତ୍ନୀ ଏବଂ ଆଠ ବର୍ଷର ପୁଅ ମଧ୍ୟ ଏଥିରେ ପ୍ରାଣ ହରାଇଛନ୍ତି। ସେମାନଙ୍କ ସହ ଆସାମ ରାଇଫଲ୍ସର ଅନ୍ୟ ଚାରି ଯବାନ ଶହୀଦ ହୋଇଥିବା ଜଣାପଡ଼ିଛି। ଶନିବାର ଦିନ ପୂର୍ବାହ୍ନ ପ୍ରାୟ 11 ସମୟରେ ଘଟିଥିବା ଏହି ନିନ୍ଦନୀୟ ଆତଙ୍କୀ ହାମଲା ସେଠାରେ ନିକଟ ଅତୀତରେ ଘଟିଥିବା ଆତଙ୍କବାଦୀ ଘଟଣା ମଧ୍ୟରୁ ସବୁଠାରୁ ଭୟଙ୍କର ଓ ଘାତକ ବୋଲି କୁହାଯାଉଛି। ସୂଚନା ଅନୁସାରେ ଭାରତର ମଣିପୁର ମିଆଁମାର ସୀମାରେ ଥିବା ଏକ ଫରୱାର୍ଡ କ୍ୟାମ୍ପକୁ ତଦାରଖରେ ଯାଇ ନିଜ ପାଞ୍ଚ ଜଣିଆ ଟିମ୍ ସହ ଫେରୁଥିଲେ ଆସାମ ରାଇଫଲ୍ସର କମାଣ୍ଡିଂ ଅଫିସର କର୍ଣ୍ଣେଲ ବିପ୍ଳବ ତ୍ରିପାଠୀ। ସାଙ୍ଗରେ ଥିଲେ ତାଙ୍କର ପତ୍ନୀ ଏବଂ ପୁଅ। ମଣିପୁରର ଚୁରାଚାନ୍ଦପୁର ଜିଲ୍ଲାରେ ଥିବା ଏକ ଜଙ୍ଗଲ ରାସ୍ତାରେ ଆସୁଥିବା ବେଳେ ହଠାତ୍ ଅତର୍କିତ ଆକ୍ରମଣ କରିଥିଲେ ଲୁଚି ରହିଥିବା ଆତଙ୍କବାଦୀ। ସେଇଠାରେ ହିଁ ଶହୀଦ ହୋଇଯାଇଥିଲେ କର୍ଣ୍ଣେଲ ବିପ୍ଳବ ଏବଂ ଅନ୍ୟ ଚାରି ଯବାନ। ସାଥିରେ ଥିବା ବିପ୍ଳବଙ୍କ ପତ୍ନୀ ଏବଂ ପୁଅ ମଧ୍ୟ ସେଇଠାରେ ଆଖି ବୁଝିଥିଲେ। ଆତଙ୍କୀ ହାମଲାରେ କର୍ଣ୍ଣେଲଙ୍କ ପୁରା ପରିବାର ସମେତ ମୋଟ 7 ଜଣଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଆଉ ଜଣେ ଯବାନ ଗୁରୁତର ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ପ୍ରଥମେ ଆତଙ୍କବାଦୀମାନେ ଆଖିବୁଜା ଗୁଳିଚାଳନ କରିବା ସହ ଆଇଡି ବିସ୍ଫୋରକ ମଧ୍ୟ ବ୍ୟବହାର କରିଥିଲେ। ପରେ ଦୁଇ ପଟରୁ ଗୁଳି ବିନିମୟ ହୋଇଥିଲା। ଏହି ନିନ୍ଦନୀୟ ଆକ୍ରମଣ ଘଟଣାରେ ସ୍ଥାନୀୟ ଆତଙ୍କବାଦୀ ଚରମପନ୍ଥୀ ଗୋଷ୍ଠୀ ପିପୁଲ ଲିବରେସନ ଆର୍ମି ବା ପିଏଲ୍ଏର ହାତ ରହିଥିବା ସନ୍ଦେହ କରାଯାଇଛି। I have learned that some militant terrorist group have ambushed and killed one of my force officer along with his family, and it is very unfortunate, and I strongly condemn this type of cowardly act. He was traveling along with his family, the Assam Rifles group. So this type of act is strongly condemned, and mass combing operation along with the paramilitary forces and his commandos has started in the area to nab the culprit, and justice will be delivered, will definitely be done. ଏହି ଘଟଣାକୁ ସମସ୍ତେ ନିନ୍ଦା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦୀ ଆକ୍ରମଣକୁ ଘୋର ନିନ୍ଦା କରିବା ସହିତ ସାହସ ଯବାନ ଏବଂ ବିପ୍ଳବଙ୍କ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଯବାନଙ୍କ ବଳିଦାନକୁ କେବେ ଭୁଲି ହେବନି ବୋଲି ଟ୍ୱିଟ୍ କରି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମଣିପୁରର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ୍ ସିଂ, ଆସାମ ରାଇଫଲ୍ସର ଡିଜି ସମେତ ଅନେକ ମନ୍ତ୍ରୀ, ରାଜନେତା ଏବଂ ସୁରକ୍ଷା ଅଧିକାରୀ ଏହି ଘଟଣାକୁ ନିନ୍ଦା କରିବା ସହ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି।